ତାର ବନ୍ଧା ହେଇଛି ହେଲା ଆମ ଆଉ ଆଗକୁ ନୂଆ ବର୍ଷ ଯାଉଛି ଆମର ହେଇଯିବ ହେଲା ତା ଦେ ବୁଲିବାଲିବ ନା ବୁଲିବାଲି ଦେଖିଦେବା ଆମର କାମ ସରିଲା ନିଜେ କାଟି ଦେଖିବା ଆମେ ପିଠା ମୁଁ ଧରିବି ହେଲା ଆମେ ପିଠା ଜଲ୍ଦି ପିଠା ତ କୋଉ ଭୁଲକୁ ନୁହଁ ପିଠାଟେ କେହି ନାହାନ୍ତି ତ କୁଆଡ଼େ ଭଗିଆ କଣ ନେଇ ପଳେଇଲା ପାଇଁ ଗୋଟେ ଛେଳି ନେଇଯାଉଛି ଭଗିଆ ଭଗିଆ ର ତୁ କଣ ନେଇ ପଳେଇ ଯାଉଛି କଣ ସିଏ ତୋ ଛେଳି ବଣ ବାଟେ ପଳେଇଗଲ ଏଇ ବଣ ବାଟେ ଯାଇଛନ୍ତି ବଣ ବାଟେ ଯାଇଛନ୍ତି ନେଇକି କୁଆଡେ ଯାଉଥିଲ ବୋଧେ ଚୋରି ଫୋରି ତମ ଛେଳି ଏଟା କା ଛେଳି এটা পছন্দ চিহ্ন পড়ে যাচ্ছে পঠাণ করি নেই তুমি সেটা পঠাণ ଦି ଜଣ ଟାଉଟର କରିକି ତାକୁ ବିକି ଯାଉଛ ପଠାଣ ସତ କଥା କହ ନା ବାନ୍ଧିକି ବାଡେଇଲେ ଚୁନା ମରା ହେଇଥିଲା ଚୋରି ଏମିତିଆ କାମ କରୁଛ ତମେ ଛେଳିରେ ପର ଛେଳିକି ନେଇ ପଳେଇ ଯାଉଛି ତାଙ୍କ ଘରେ ଦୁଇ ମାସ କହିଯାଉ ତାଙ୍କ ଘରେ ନହେଲେ ବୁଝି ଗୋଟେ ଖରାପ ଭାବିବ ଦିନ ରାତି କଣ ଦିନରେ ମୋ ଘରେ ପଇସା 8 ଦିନ ତଳେ ଚୁନ ଗାଳି ମାରିକି ଛାଡ଼ିଦେଲି ଏଇ ଆଜି ଗୋଟେ ଛେଳି ଗୁଡା କାନ ନେଲାଇ ଯା ଛେଳି